ଲୋକେ କୁହନ୍ତି ଜୀବନ ଯେବେ ସୁଖ ଶାନ୍ତିରେ ଭରିଯାଏ ତାକୁ ହିଁ ଜୀବନ କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନ ତ ତାକୁ ହିଁ କୁହାଯାଏ ଯେବେ ଆପଣଙ୍କ ପାଇଁ ଅନ୍ୟ ଓଠରେ ହସ ଫୁଟିଥାଏ। ଜୀବନ ଅଛି ତ ସମସ୍ୟା ବି ଅଛି, ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ। ସବୁ ଭଲ ପାଇବା ହୃଦୟରୁ ହେବା ଦରକାର, କିନ୍ତୁ ସନ୍ଦେହ ନ ରହିବା ଦରକାର। ଯାହା କରିବାର ଅଛି ତାହା କର, କାହାକୁ ଅପେକ୍ଷା କର ନାହିଁ କି ଚିନ୍ତା ଅଧିକ କର ନାହିଁ। ଚିନ୍ତା କରିବା ଦ୍ୱାରା ପାଇବାକୁ ଥିବା ଜିନିଷ ମଧ୍ୟ କେବେ ହାସଲ ହେବ ନାହିଁ। ଆପଣଙ୍କ ହାତରେ ଥିବା ରେଖା ଗୁଡ଼ିକ ଆପଣଙ୍କୁ ଗନ୍ତବ୍ୟ ସ୍ଥଳକୁ ନେଇ ନପାରେ, କିନ୍ତୁ ତୁମର କଠିନ ପରିଶ୍ରମ ନିଶ୍ଚିତ ଭାବରେ ଦିନେ ତୁମର ଗନ୍ତବ୍ୟ ସ୍ଥଳକୁ ନେଇଯିବ। ଅଳସୁଆ ଲୋକମାନେ ସର୍ବଦା ବାହାନା କରନ୍ତି, କିନ୍ତୁ କେବଳ ସଫଳତା ପାଇଁ ପାଗଳ ଥିବା ଲୋକମାନେ କୌଣସି ପରିସ୍ଥିତିରେ ମଧ୍ୟ କଠିନ ପରିଶ୍ରମ କରିବାକୁ ବିଶ୍ୱାସ କରନ୍ତି। ଯେପରି ପତ୍ର ଝଡ଼ା ବିନା ଗଛରେ ନୂତନ ପତ୍ର ଆସେ ନାହିଁ, ସେହିପରି କଠିନ ପରିଶ୍ରମ ଏବଂ ସଂଘର୍ଷ ବିନା ଭଲ ସମୟ ଆସେ ନାହିଁ। ବେଳେବେଳେ ଦୂରତା ଭଲ ପାଇବାକୁ ବଢ଼େଇ ଦିଏ, ଆଉ ବେଳେବେଳେ ଦୂରତା ସମ୍ପର୍କକୁ ବି ଶେଷ କରିଦିଏ। ଗଛଟିଏ ସବୁ ପତ୍ରକୁ ତା ଦେହରେ ସ୍ନାନ ଦେଇଥାଏ, ହେଲେ ସବୁ ପତ୍ରଙ୍କ ଭାଗ୍ୟରେ ନଥାଏ ଯେ ବୃକ୍ଷ ସହ ସବୁଦିନ ରହିବା ପାଇଁ। ଠିକ୍ ସେମିତି ସମ୍ପର୍କ ତ ସମସ୍ତଙ୍କ ସହ ଯୋଡ଼ି ହେଇ ରହିଥାଏ, ହେଲେ ସବୁ ସମ୍ପର୍କର ଶେଷ ପର୍ଯ୍ୟନ୍ତ ନିଭେଇବା ଆମ ଭାଗ୍ୟରେ ହିଁ ନଥାଏ। ସାଥିରେ ରହି ଯିଏ ଛଳ କରେ ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ଯିଏ ଆମ ମୁହଁରେ ଆମ ଭୁଲକୁ କହିଦିଏ ତାଠାରୁ ବଡ଼ ବନ୍ଧୁ କେହି ନାହିଁ। ଯେତେବେଳେ ପ୍ରେମ ନୂଆ ନୂଆ ହୁଏ କିଛି ମଣିଷ କୁହନ୍ତି ତୁମ ପାଇଁ ଜୀବନ ଦେଇଦେବି। ଯେତେବେଳେ ସେହି ପ୍ରେମ ପୁରୁଣା ହୋଇଯାଏ ସେତେବେଳେ ସେହିମାନେ ହିଁ କୁହନ୍ତି ଆମ ପାଖରେ ସମୟ ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖିବେ, କା ପାଦ ତଳେ ପଡ଼ିଲେ ନା ପ୍ରେମ ମିଳେ ନା ସମ୍ମାନ। ସେଥିପାଇଁ ନିଜର ଆତ୍ମସମ୍ମାନକୁ ବଜାୟ ରଖ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲର ଆବଶ୍ୟକତା ନଥାଏ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଯେଉଁମାନଙ୍କର ପ୍ରେମ କେବେ ଏକାଠି ହେଇନଥାଏ ନା, ବିଶ୍ୱାସ କର ସେମାନଙ୍କର ପ୍ରେମ ପୁରା ନିଆରା ହୋଇଥାଏ। ଦୁହେଁ ଦୁହିଁଙ୍କୁ ପାଇବେନି ଜାଣିବି ପ୍ରେମ କରିଥାନ୍ତି। ଭୁଲ କେବଳ ଗୋଟିଏ ସେକେଣ୍ଡରେ ହୋଇଥାଏ, କିନ୍ତୁ ତାର ପରିଣାମ ଆମେ ସାରା ଜୀବନ ଭୋଗିଥାଉ। ଯେଉଁମାନେ କୁହନ୍ତି କି ଧୈର୍ଯ୍ୟ ଓ ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ, ସେ ଫଳରେ କ'ଣ ମିଳିଥାଏ? ଯେଉଁ ଫଳ ପାଇଁ ମଣିଷ ତାର ସାରା ଜୀବନ ଜଳାଞ୍ଜଳି ଦେଇଥାଏ। ଏହା ହେଉଛି ଚତୁର ଯୁଗ। ଯଦି ଧୈର୍ଯ୍ୟ ଓ ଅପେକ୍ଷାରେ ରହିବ ନା, ଏ ସମାଜ ତୁମଠାରୁ ତୁମ ଅଧିକାର ବି ଛଡ଼େଇ ନେଇଥାଏ। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିଲା ଯାଏ ରାଗ ରୁଷା ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତେଇବା ପାଇଁ ଚେଷ୍ଟା କରିବ। ଯଦି ଆପଣ ଠିକ୍ ଦିଶାରେ ଅଛନ୍ତି ତେବେ ଚିନ୍ତା କରନ୍ତୁ ନାହିଁ, ବରଂ ସେହି ଦିଶାରେ ନ ଅଟକି ଚାଲୁଥାନ୍ତୁ। ଏମିତି କରିବା ଦ୍ୱାରା ଆପଣ ନିଶ୍ଚିତ ରୂପେ ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। ଜଣେ ମଣିଷର ପ୍ରଥମ ପରିଚୟ ତା ସୁନ୍ଦର ଚେହେରାରୁ ହୋଇପାରେ, କିନ୍ତୁ ତାର ପ୍ରକୃତ ପରିଚୟ ବ୍ୟବହାରରୁ ହିଁ ହୋଇଥାଏ।
ଯଦି ଜୀବନରେ ଏକା ଚାଲିବାକୁ ପଡ଼େ ତେବେ ବିଚଳିତ ହୁଅ ନାହିଁ, କାରଣ ଶ୍ମଶାନ, ଶିଖର ଏବଂ ସିଂହାସନରେ ପହଞ୍ଚିବା ବେଳକୁ ମଣିଷ ଏକା ହିଁ ଥାଏ। ଯେଉଁ ଝିଅ ପ୍ରେମକୁ ବାଛିବ ତାକୁ ଚରିତ୍ରହୀନ କୁହାଯିବ, ଆଉ ଯେଉଁ ଝିଅ ବାପା ମାଙ୍କୁ ଇଜ୍ଜତକୁ ଜଗିବ ତାକୁ ଧୋକାବାଜ କୁହାଯିବ। ଆମେ ତ ଝିଅ ନା, ସବୁ ପରିସ୍ଥିତିରେ ସମସ୍ତଙ୍କ ପାଖରୁ ଶୁଣିବାକୁ ଆଉ ସହିବାକୁ ପଡ଼ିବ।